ଗୋଟେ ମିନିଟ୍ ହଁ, ମୋ କବିତାର ଶୀର୍ଷକ ପ୍ରଦୂଷଣ। ଆଜିକାଲ ମିଟି ପାନି ଔର ବାୟୁ ସବ ପ୍ରଦୂଷିତ ହୋ ଗୟା ହେ, ଇସକେ ସାଥ ଭି ହମାରା ଖାଦ୍ୟ ଜୋ ପ୍ରତିଶୁଦ୍ଧ ହୁଆ ହେ, ଇସିଲିଏ ହମାରା ବ୍ରେନ ମେ ଭି ପଲ୍ୟୁସନ ଘୁସ ଗୟା ହେ। ଉସକୋ ହଟାନେ କେ ଲିଏ ହମ ଲିଖେ ହେ ପ୍ରଦୂଷଣ କବିତା। ପ୍ରଦୂଷଣ ଚତୁର୍ଦିଗେ ଆଜି ପ୍ରଦୂଷଣ କାୟା ବଢ଼ି ଚାଲିଛି ରେ ଭାଇ, ବାୟୁ ଜଳ ମାଟି ଆମର ଖାଦ୍ୟଟି ପ୍ରଦୂଷିତ କାହିଁ ପାଇଁ, ଅମ୍ଳ ଉଦ୍ଯାନ ଏକ ଦୁଇ ଅଣୁ ମିଶିଲେ ହୁଇ ଜଳ ଯାନ ପାଇଁ, ନର ଭୁଲିଲା ବିଜ୍ଞାନ ଆତ୍ମଜ୍ଞାନ କି ପାସ୍ୱର, ଚାଷୀ ଖାଦ୍ୟ ପାଇଁ ଚାଷ କରୁନାହିଁ ବର୍ଷା ଆଜି ଯେ ସପନ, କିପରି ବଞ୍ଚିବୁ ଅନ୍ୟ ବଞ୍ଚାଇବୁ ନର ହେଲେ ପଶୁ ସମ, କୃଷି ବିଜ୍ଞାନୀ ବି ପଥ ହୁଡ଼ିଲେଣି ବିଜ୍ଞାନ ହେଲା ଅଜ୍ଞାନ, ଜୈବ ଖତ ନିଅ ଜିଆ ଚାଷ କର ପୂର୍ବ ଧନ୍ଦା ଏବେ କର, ଏ ମାଟି ମହାନ ଥିଲା ଓ ରହିବ ଜଗା ଜାଗ୍ରତ ରହିଛି, ପରମ୍ପରା କଥା ନପାସୋର ବାବୁ ମାଟି ମା କାନ୍ଦି କହୁଛି, ପ୍ରକୃତିସ୍ଥ ହୁଅ ମା ପ୍ରକୃତିକୁ ନକ ରହେ ପ୍ରଦୂଷଣ, ଉତ୍କଳର ପୁଅ ଝିଅ ବହୁ ମିଶି ଉତ୍କଳର ପୁଅ ଝିଅ ବହୁ ମିଶି ରଖ ପୂର୍ବ ପୁରୁଷଙ୍କ ଟାଣ, ରଖ ପୂର୍ବ ପୁରୁଷଙ୍କ ଟାଣ।